ସଦର ଥାନା ଅନ୍ତର୍ଗତ ସବଳପୁର ଗ୍ରାମର ଆରାଧ୍ୟା ଦେବୀ ମା ପାର୍ବତୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି ଅପରାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସବଳପୁର, ବିଶାଳପଡ଼ା ସମେତ ଆଖପାଖ ଗ୍ରାମର ମହିଳା ଓ ପୁରୁଷମାନେ ଏକ ଶୋଭାଯାତ୍ରାରେ ଯାଇ ବିଶାଳପଡ଼ା ଗ୍ରାମର ଆରାଧ୍ୟା ଠାକୁର ପ୍ରଭୁ ଗ୍ରାମେଶ୍ୱରଙ୍କ ପବିତ୍ର ପୁଷ୍କରଣୀରୁ ଜଳ ଆଣି ମା ପାର୍ବତୀଙ୍କ ପୀଠରେ ପହଞ୍ଚିଥିଲେ। ସବଳପୁରବାସୀଙ୍କ ସକ୍ରିୟ ସହଯୋଗରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇ 4 ତାରିଖ ମଙ୍ଗଳବାର ଦିନ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କ ପରିଚୟ? ମୁଁ ମା ଜଗତ ଜନନୀ, ଅଭୟ ବରଦାୟିନୀ, ରାଜେ ରାଜେଶ୍ୱରୀ, ଦୁଃଖହାରିଣୀ, ପାପ ବିନାଶିନୀ, ଆଦ୍ୟାଶକ୍ତି ସନାତନୀ ମା ପାର୍ବତୀ ଦେବୀ ନମୋ ନମ। ମା ମଙ୍ଗଳା ଦେବୀ ନମୋ ନମ। ମା ପାର୍ବତୀ ଦେବୀ, ମଙ୍ଗଳା ଦେବୀଙ୍କ ମୁଖ୍ୟ ପୂଜକ ଯୋଗେନ୍ଦ୍ର ଦାସ। ଏଠାରେ ମା ଜଗତ ଜନନୀ ମା ପାର୍ବତୀ ଦେବୀ କଳା ପାହାଡ଼ ଆମର ଏଠାରେ ଭଗ୍ନା ଭାଙ୍ଗି ଏ ମନ୍ଦିରକୁ ଖିନଖରାପ ଛାରଖାର କରିଥିଲା। ମା ପାର୍ବତୀ ଦେବୀ ବିଶ୍ୱାଳ ପଡ଼ାରେ ଅବସ୍ଥିତ ଥିଲେ। ଆମର ଏଇ ସନ୍ନିକଟ ପାର୍ଶ୍ୱରେ ମା ପାର୍ବତୀ ଦେବୀ ନିଜେ ଗୋପ୍ୟ ହୋଇ ଏଠାରେ ସ୍ୱପ୍ନାଦେଶ ହେଲେ ଆମର ପୂର୍ବପୁରୁଷମାନଙ୍କୁ। ସେମାନେ ଯାହା କୁହନ୍ତି ଆମେ ଶୁଣିଅଛୁ। ସେ ସ୍ୱପ୍ନାଦେଶ କହିଲେ ଯେ ମୁଁ ଆଉ ମଙ୍ଗଳାଙ୍କ ଆଗରେ ରହିବି। ଏଠାରେ ରେକର୍ଡ଼ ପତ୍ର ମା ପାର୍ବତୀ ଦେବୀଙ୍କ ନାମରେ ପରିଚିତ। ରେକର୍ଡ଼ ହେଉଛି ମା ମଙ୍ଗଳା ଦେବୀଙ୍କର। ଏଠାରେ କେଉଁ ଆବାହନ କାଳରୁ ପୂଜା ପାଉଛନ୍ତି। ବୃକ୍ଷ ମୂଳରେ ଥିଲେ ବରଗଛ। ଏଠାରେ 99 ବାତ୍ୟା ଭାଙ୍ଗିଲା ପରେ ଆମ ଗ୍ରାମର ଏଇ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ପରି ଆଉ ମା ପାର୍ବତୀ ଦେବୀଙ୍କ ପୀଠ ପରି ଏହି ଗ୍ରାମର ସ୍ୱର୍ଗତ ଗୋଲେଖ ସାହୁ ମାଗି ଯାଚି ଭିକ୍ଷା କରି ମନ୍ଦିରଟା ନିର୍ମାଣ କରିଥିଲେ। ଅଦ୍ୟାବଧି ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ, ପଡ଼ୋଶୀ ଗ୍ରାମର ସହଯୋଗରେ, ଚତୁଃପାର୍ଶ୍ୱ ଏଠାରେ 20 ଖଣ୍ଡ ଗ୍ରାମର ସମାଗମ ହୁଏ। ତତ୍ସହିତ ରଜ ପର୍ବ 3 ଦିନ ପାଳିତ ହୁଏ। ତା ସହିତ ସାବିତ୍ରୀ ବ୍ରତ ମାଙ୍କର ଧୁମଧାମରେ ପାଳନ କରାଯାଏ। ଆଜ ଦିନ ମା ପାର୍ବତୀ ଦେବୀଙ୍କର ନୂତନ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇ କଳସ ଯାତ୍ରା ଆରମ୍ଭ କରାଯାଇଅଛି। ଏହା 4 ଦିନ ବ୍ୟାପୀ ଏଠାରେ ଅନୁଷ୍ଠିତ ହେବ। ଏଠାରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତଗଣଙ୍କର ସମାଗମ ସହିତ ଭୋଜିଭାତର, ଆମର ଯେଉଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଅଛି। ଆଉ ଆମର ଏ ଗ୍ରାମର ଆଉ ପଡ଼ୋଶୀ ଗ୍ରାମର ସହଯୋଗରେ ଏଠାରେ ଆରମ୍ଭ କରାଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ ବିଧାନ କରୁ। ବିଶ୍ୱର ମଙ୍ଗଳ, ଗ୍ରାମର ମଙ୍ଗଳ, ଦାତା, ବକ୍ତା, ଉଦ୍ୟୋକ୍ତା, ଉଦ୍ୟୋଗୀ, ସହଯୋଗୀ, ଆବାଳ ବୃଦ୍ଧ ବନିତା ଜନାନାମ ସର୍ବମଙ୍ଗଳ କାମନାର୍ଥେ ସର୍ବରୋଗ, ସର୍ବଶୋକ, ସର୍ବଦୁଃଖ, ସର୍ବକ୍ଲେଶ, ସର୍ବବାଧା ନିବାରଣ କରନ୍ତୁ। ଏହା ହିଁ ଆମର ଏ ଅନୁଷ୍ଠାନର ଏ ଗ୍ରାମବାସୀମାନଙ୍କର ସହଯୋଗ ସହିତ ଏହା କାମନା। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।